ହେଇ ଜାଣିଛୁ ପୂଜା ଆସୁଛି। କୋଉ ପୂଜା ବେ? ଦାସ ନା ସାହୁ? ସେ ଆର ଗାଁ ପୂଜା ଅଛି। ତୁ ବାଳ ସେ କମେଡି କରନା ହେଲା, ବାଳ କମେଡି ଗୋଟା କରିଦେଲା ଆଉ। ହେଲେ ମଦ ତ ଭସାଣିରେ ମିଳିବ। ଏ ଦିଟାଙ୍କ ଅଲଗା ହେଇଥାନ୍ତି କି? ଆଉ ବେଟା ଯୋଉଦିନ ଭସାଣି ହେବ ମୋତେ ସେଦିନ ଡାକିବ। ତୁ ସେ ଅଲଣା କମେଡି କରନା ହେଲା, ଅଲଣା ପୁରା ପୁରା ଅଲଣା। ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଆସୁଛି କୁଆଡ଼େ ବି? ପଇସା ଅଛି ତୋ ପାଖରେ? ବା ବିଲିୟନର ଗୋଟେ ସ୍ପେଲିଂ ଆସିବ ନା କହିଲା ବିଲିୟନ। ବ୍ରୋ ୟୁ କାଣ୍ଟ ଅଣ୍ଡରଏଷ୍ଟିମେଟ୍ ମାଇ ପଭର୍ଟି। ବାପଲୋ କି ଇଂଲିଶ! ସକାଳୁ ସକାଳୁ କ'ଣ ଇଂଲିଶ ବୁଝ ଟିକେ ଟେକି ଦେଇଛି କି ଲାଗୁଛି? ହଁ ଇଂଲିଶ ମାରି ବାଳୋ ଆଇଫୋନ୍ 14 70,000 ଟଙ୍କା। ଆଇଫୋନ୍ 14 70,000 ଟଙ୍କା। 70,000 ଟଙ୍କା ତ ପକେଟରେ ଥାଉ ନଥାଉ ତୋ ଗଞ୍ଜିରେ 70,000 କଣା ନିଶ୍ଚୟ ଥିବ। ଭଲ କମେଡି କରୁଛ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ମୁଁ ତମକୁ ସପୋର୍ଟ କରିବି। ହଉ ଚାଲ ବୁଲାବୁଲି କରିବାକୁ ଯିବା। ସିଧା କହୁନୁ ନୁଙ୍ଗୁରାମି କରିବାକୁ ଯିବୁ? ବ୍ରୋ ଫ୍ଲଟିଂ ଇଜ୍ ନଟ୍ ଏଭ୍ରିୱାନ୍ସ କପ୍ ଅଫ୍ ଟି। ରଫ୍ ତ ଚିରା ଫୁଟା ଇଂଲିଶକୁ। ಮಚ್ಚಾ ಏನ್ சொல்றாரு? ನಾನು ಏನು ಪಾಸ್ ಲೈಸೆನ್ಸ್ ಸೋई। अरे बापो कौन बिना सबटाइटल ले गोटा कहि देचे पळेला कि रे? You cheap persons can't recognize the talent. నేను చాలా టాలెంటెడ్ రా నువ్వు। सेत पे कहथि बेसी साउथ इंडियन खाना ए वांती कोचु ఏ మచ్చా పోర్రా என்ன பண்றீங்க? தமிழ் தெரியுது தெரியுமா? சொல்றா रे சொல்லு। ମାନେ ତୁ ହାଣ୍ଡିଆ ମାରୁଛୁ, ତୁ ପୁରା ଦେଶୀ ହାଣ୍ଡିଆ ମାରୁଛୁ। ତୋ ମିଟର ଡାଉନ୍ ହେଲାଣି। ते छाड़ मु 200 टका केबे देबो? ଦେଇଦେବି ତତେ ବ୍ରୋ, ଦେଇଦେବି, ଟେନସନ୍ ନେ ନା। ଚିଲ୍ ବ୍ରୋ। ଆମ ପାଇଁ ଗୋଟେ ବୋଟଲ ନା ଆଣିପାରିବୁନି? ହଉ ରେ ହଉ, ଏଇ ସବୁ ସାଙ୍ଗ ନା ଏଇ ରୁହବେ ମର୍ଚ କାହିଁକି ଭିକାରୀ ଦବ? माने ଗୋଟେ ବୋଟଲ ନା ଆଣିପାରିବୁ? ଦେଇଦେବି ତତେ ବ୍ରୋ, ଦେଇଦେବି, ଟେନସନ୍ ନେ ନା। मु 200 टका रे तू ता पे ए भगवान आमे बर्बाद ए हे ପୁଣି ୟାର ରବଡି ରୋନା ଷ୍ଟାର୍ଟ ହେଇଗଲା ଭଗବାନ। କିଛିଟା ଢଙ୍ଗର କମେଡି କର। ଫୋନ୍ର ସେପଟେ ଯେ ବସିକି ଦେଖୁଛି, କମ୍ ସେ କମ୍ ସେ ହାଣ୍ଡାଟା ଖାଇବାର ବଞ୍ଚୁ। ଯେଉଁ କମେଡି କରୁଛୁ ନା ହସ ଲାଗୁଛି ନା କାଣ୍ଡ ଲାଗୁଛି। ଲଜା ଠି ଠୁ कौन है भाई? सागे सागे मीटर डाउन